ଗୋଟେ ଝିଅ ପାଇଁ ଭଲ ଜୀବନସାଥୀଟେ ମିଳିବା ବହୁତ ଜରୁରୀ। ଗୋଟେ ବାପା ମା ଘରେ ନିଶ୍ଚିନ୍ତରେ ରହୁଥିବେ ସେତେବେଳେ ଯେତେବେଳେ ଝିଅର ସ୍ୱାମୀ ଭଲ ହେଇଥିବ। ବାହାଘର ପରେ ଶାଶୁଘର ଲୋକ ଯେତେ ଭଲ ହୁଅନ୍ତୁ ନା କାହିଁକି ସ୍ୱାମୀ ଭଲ ନଥିଲେ ଜୀବନ କାଟିବା କଷ୍ଟ ହେଇଯାଏ। ଯଦି ଠିକ କହୁଛି ମତେ କମେଣ୍ଟରେ ଜଣାନ୍ତୁ। ମର୍ଣ୍ଣିଂରେ ଏତେ ମୁଣ୍ଡ ବିନ୍ଧୁଥିଲା କି ମୁଁ କୌଣସି କାମ କରିପାରୁନଥିଲି, ତା ସହ ୱିକନେସ୍। ମୁଁ ଯେହେତୁ ଗରମ ସହିପାରେନି, ଉପର ସେ ଏତେ ଗୁଳୁଗୁଳି ହଉଥିଲା। ସେଥିପାଇଁ ସ୍ୱାମୀ କହିଲେ ରେଷ୍ଟ କରିବାକୁ, ଆଉ ଲଞ୍ଚ ହୋଟେଲରୁ ନେଇ ଆସିଥିଲେ 2ଟା ମିଲ୍। 4ଟା ବେଳେ ଟିକେ ଭଲ ଲାଗିଲା ବୋଲି ଉଠିକି କାମ ଷ୍ଟାର୍ଟ କରିଦେଲି। ପରିବା ଯାହା ସବୁ ଥିଲେ ଆଣିଥିଲେ ତାକୁ ମୁଁ ରଖି ଟିକେ ଚା ପିଇବି ବୋଲି ଭାବିଲି। ନାଲି ଚା ମୁଁ ଏମିତି ବନାଏ, ମୋର ନାଲି ଚାରେ ଟିକେ ଲୁଣ ପଡେ, ଆଉ ପୁରା ପାଣି ଭଲକି ଫୁଟି ଆସିଲେ ମୁଁ ଚା ପତି ପକାଏ, ଆଉ ଜମା ଫୁଟିବାକୁ ପଡେନି, ନହେଲେ କଡା ହେଇଯାଏ। ତ ଏମିତି କଲେ ମତେ ଭଲ ଲାଗେ। ତାପରେ ଗଲି ଗଛରେ ପାଣି ଦବା ପାଇଁ। 2 ଦିନରେ ଥରେ ମୁଁ ଏବେ ପାଣି ଦଉଛି, କିନ୍ତୁ ପୋକ ଏତେ ହଉଛି ଯେ ବର୍ଷା ଦିନ ଯୋଗୁ ଭାବୁଛି ମେଡିସିନ ପକେଇବି, ନହେଲେ ଫୁଲ ଫୁଟିବା ବି କମିଗଲାଣି। ସନ୍ଧ୍ୟା ତାପରେ ଦେଇଦେଲି। ଲଙ୍କାକୁ ଭଲକି ଧୋଇ ତାକୁ ଶୁଖିଲା କପଡା ଉପରେ ରଖିଦେଲେ, ତାପରେ ପାଣି ଶୁଖିଗଲା ପରେ ମୁଁ ତାକୁ ଫ୍ରିଜରେ ରଖେ, ଯେମିତି କି ବହୁତ ଦିନ ଯାଏ ଷ୍ଟୋର ହେଇପାରେ। ତାପରେ ଡିନରରେ ବନେଇଥିଲି ମୁଢି ଘାଣ୍ଟକୁ ରୁଟି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।